ଘରକୁ ଆମେ ପହଞ୍ଚି ଯାଇଛୁ। ଆଉ ଘର ଶବ୍ଦଟି ଏଇ ଯେଉଁ କୁଟିଆଟି ପାଇଁ କହିବାଟା ମୁଁ ଜାଣିପାରୁନି କେତେ ଦୂର ଯୋଗ୍ୟ, କିନ୍ତୁ ଘରଟା ହିଁ କହିବି, କାରଣ ଏଠିରେ ହିଁ ରହନ୍ତି କେତୋଟି ପ୍ରାଣୀ। ଟୋଟାଲ 5 ଜଣ ପ୍ରାଣୀ ଏଇ ଘର ଭିତରେ ରହୁଛନ୍ତି। ପଚାରିବା ନା ଏବଂ କେତେ କ'ଣ ନା, ଆଉ ଥରେ କହିଦିଅ ଟିକେ। ଦ୍ରୌପଦୀ ମନ୍ତ୍ରୀ। ଦ୍ରୌପଦୀ ମନ୍ତ୍ରୀ ଏଇ ଘରଟିରେ ରହୁଛନ୍ତି। ଆଉ ଯଦି ମୁଁ ମୋ ହାଇଟ୍ ସହିତ ତୁଳନା କରିବି, ମୋ ହାଇଟ୍ ହେଉଛି 5 ଫୁଟ 6 11 ଇଞ୍ଚ, ପାଖାପାଖି 6 ଫୁଟ। କିନ୍ତୁ ଏଇ ଘରଟିର ହାଇଟ୍ ହେଉଛି ଟୋଟାଲ ଯଦି ମୂଳ ହାଇଟ୍ରୁ ତଳ, ମୂଳରୁ ତଳ ପର୍ଯ୍ୟନ୍ତ ଦେଖିବା, 5 ଫୁଟ ହେବ। ଆଉ ଯେଉଁ ମାନେ ଏଣ୍ଟ୍ରି ଦ୍ୱାରଟା ରହିଛି, ତାର ହାଇଟ୍ କେତେ କହିବି, 3ରୁ 3.5 ଫୁଟ ରହିବ। କେତେ ବର୍ଷ ହେଲାଣି ରହୁଛ ଏଠି? ଆମେ ସାର୍ ବହୁତ ବର୍ଷ ହେଲାଣି। ଆଉ ବହୁତ ବର୍ଷ ହେଲାଣି ତାଙ୍କ କହିବା 10 ବର୍ଷ। 10 ବର୍ଷ ହେଲାଣି ଏଇଠି। ହଁ। ଆଉ ଗୋଟେ ଜିନିଷ ଦେଖିଉଛି ମୁଁ, ତମର ଚାରି ପାଖରେ ବାଡ଼ ବି ଟିକେ ନାହିଁ। ଭୟ ଲାଗିବାଟା ସ୍ୱାଭାବିକ, ଯେହେତୁ ଗୋଟେ ମତେ ବାସ୍ତବରେ ଲାଗୁଛି, ଯେହେତୁ ମୁଁ ହୁଏତ ଏଇ ଅଞ୍ଚଳରେ ରହିନି କେବେ, ଏମିତି ଏକ ପରିବେଶରେ ରହିନି ଯୋଗୁଁ କୌଣସି ପ୍ରକାର ବାଡ଼ ନାହିଁ କି କିଛି ନାହିଁ, କେବଳ ଘରଟିଏ। ଆଉ କହୁଛନ୍ତି ଏମିତି ଘରେ ସେ 10 ବର୍ଷ କାଟିଛନ୍ତି। 10 ବର୍ଷ କାଟି ଦେଇଛ। ଆଉ ଗୋଟେ ଖୁସିର କଥା ଏଇଆ ଯେ ତାଙ୍କର ଘର ବର୍ତ୍ତମାନ ଆସିଛି ଏବଂ ସେ ଘର ବନଉଛନ୍ତି। ବନଉଛ ନା ବନେଇନି? ଆରମ୍ଭ କରି ବନେଇନି, କିନ୍ତୁ ଘର ଆସିଯାଇଛି ତ। ଘର ବନେଇନି କିନ୍ତୁ ଘର ଆସିଯାଇଛି, ବନେଇବ କିନ୍ତୁ ଘର ବନେଇବ। ତାହେଲେ ଏଠି ଚଳିବା ପାଇଁ ଆଉ ଗୋଟେ ହେଲା କଥା ଯେ ତାଙ୍କ ସ୍ୱାମୀ ସାଙ୍ଗରେ ରହୁନାହାନ୍ତି। ନା। ସ୍ୱାମୀକୁ ଖେଦିଦେଲ? କଣ ହେଇଛି ସତ କୁହ ନା। ନାହିଁ ତ କହିଲି ଆଉ। ନାହିଁ, ସ୍ୱାମୀ ନାହିଁ, ପାଖରେ ରୁହନ୍ତିନି। ସ୍ୱାମୀ ତାଙ୍କ ପାଖରେ ରୁହନ୍ତିନି। ଓହୋ, ଆଉ ଗୋଟେ ବାହା ହେଇଛନ୍ତି କି? ଯୋଡ଼େ ସ୍ତ୍ରୀ। ଆଉ ସେତେବେଳେ ସେଇ କଥାଟା ସେ ଲୁଚେଇଲେ। ସେଇଟା ତ କହିବ ଯେ ଆଉ ଗୋଟେ ସ୍ତ୍ରୀ ପାଖରେ ସିଏ ରୁହନ୍ତି। ତମର ତାହେଲେ 4ଟା ଛୁଆ? ତମେ ବଡ ନା ଆଉ ଜଣେ ସ୍ତ୍ରୀ ବଡ? ସେ ବଡ। ସିଏ ବଡ, ତମେ ସାନ। ତମେ ପରେ ଆସିଲ ଆଉ ଏକା ରହିଗଲ। ପରେ ଯିଏ ଆସେ ତା ପାଖରେ ସ୍ୱାମୀ ରହିବା କଥା, ମୁଁ ଯେତିକି ଜାଣିଛି। ହଉ ସେ ଛାଡ, ସେ ଯାହା ବି ହଉ, ସ୍ୱାମୀ ୟାଙ୍କୁ ଏବେ ମାନେ କଣ କୁହାଯିବ, ସ୍ୱାମୀ ତାଙ୍କ ଇଏ ଛୁଆମାନଙ୍କ ପାଇଁ ଆସନ୍ତି କି ନାହିଁ? ସ୍ୱାମୀ ଛୁଆମାନଙ୍କ ପାଇଁ ବି ନାହିଁ। ଛୁଆ 4ଟା ଅଛନ୍ତି ତାଙ୍କର କହୁଛନ୍ତି, କିନ୍ତୁ ଛୁଆ ଗୁଡାକୁ ବି ଦେଖନ୍ତିନି। ସେଇଆ ତାଙ୍କ ଗାଁ ଲୋକ କହିବା କଥା ହେଲା ଯେ ବଡ ପାଇଁ ଆସନ୍ତି କିନ୍ତୁ ୟାଙ୍କ ଛୁଆ ପାଇଁ ଆସନ୍ତିନି। ଆଉ କଣ କହିବି, ଗୋଟେ କ୍ୟାମେରା ଫ୍ରେମ୍ରେ ହିଁ ତାଙ୍କ ଘରଟା ସମ୍ପୂର୍ଣ୍ଣ ଆସିଯାଉଛି। ଆଉ ଉପରେ ଏଠି ଠିକ ଅଛି, ମୁଁ ଯେତିକି ଭାବି ପାରୁଛି ଗୋଟେ ଦିନଟା ଏଠି ବିତେଇବାଟା ବିତେଇ ଦେଇ ପାରିବ ଜଣେ, କିନ୍ତୁ ଏଇ ଜଙ୍ଗଲ ଭିତରେ ପାହାଡ଼ ମଝିରେ ମାନେ ରାତିଟା ଏଠି କଟେଇବା, ପୁଣି 3 4ଟା ଛୁଆକୁ ନେଇକି, ଜାଣିନି। ନିଶ୍ଚୟ ଆପଣମାନଙ୍କ ମଧ୍ୟରେ ଉତ୍ସୁକତା ଜାଗୁଥିବ ଘର ଭିତରଟା କେତେ ବଡ଼ ହେଇଥିବ ଏବଂ କେମିତି କଣ ଥିବ, ଟିକେ ଦେଖିବା। ଏଇ ଭିତରେ ହିଁ ରୋଷେଇ କର? ଭିତରେ ରୋଷେଇ କରନ୍ତି। ଆଉ ଏଇ ଦିନ ଆଉ ରହିବନି ତାଙ୍କର, ଯେହେତୁ ଘର ଆସିଯିବ। ମୁଁ ଜାଣିନି, ମୁଁ ନିଜେ ଏଠି ପାରେଇ ପାରିବାଟା ସମ୍ଭବ ନାହିଁ। ଏଠି କେମିତି ପାରଉଛ ତମେ? ଦେଖନ୍ତୁ ଏଇଟା ମୋବାଇଲଟା, ମୁଁ ମୋବାଇଲଟାରେ ଆକ୍ଚୁଆଲି ଲାଇଟ୍ ଦେଇଛି। ମୋବାଇଲଟା ମୋର କେତେ, 6ରୁ 6.5 ଇଞ୍ଚ, 6 ଇଞ୍ଚ, ଆଉ ଏଇଟା ଆଉ ଏକ୍ସଟ୍ରା 4 ଇଞ୍ଚ, 6 4 10 ଇଞ୍ଚର ଇଏରେ ମାନେ ଆଉ ହାଇଟ୍ କଥା କଣ କହିବି। ଏଇଟା ହେଲା ହାଇଟ୍, 1 2 3 3 7 21 ଇଞ୍ଚ ହାଇଟ୍। ଆଉ ମୁଁ ଯେତିକି ପାରିବି, ମୁଁ ତ ପଶି ପାରୁନି, କିନ୍ତୁ ଯେତିକି ପାରିବି, ଏ ବାପରେ, ମୋ ମୁଣ୍ଡ ବି ମାନେ ମୁଣ୍ଡ ପାରଉଛି କିନ୍ତୁ କ୍ୟାମେରା ସହିତ ମୁଁ ପାରେଇ ପାରୁନି। ଯେତିକି ପାରିବି ସେତିକି ଦେଖେଇ ଦଉଛି ତାଙ୍କ ଘରଟି। ଏଇଭଳିଆ ଏକ ଘର, ମାନେ ବାସ୍ତବରେ ମୁଁ ଏଇ ଜାଗାର ଅନେକ ଘର ବୁଲିଛି ଆଉ ଅନେକ ଜାଗା ଦେଖିଛି, କିନ୍ତୁ ଏମିତି ଘର ଆଜି ପର୍ଯ୍ୟନ୍ତ କେବେ ପାଇନଥିଲି ଯୋଉଠିକି ମୁଁ ନିଜେ ପାରେଇ ପାରୁନି। ଇଭେନ୍ କି ମୁଁ ବସିବା ପରେ ମୋ ମୁଣ୍ଡଟେ ଲାଗିଯାଉଛି। ହଁ, ଏତିକି ସିଓର ଯେ ଚେଷ୍ଟା କଲେ ପାରେଇ ପାରିବି, କିନ୍ତୁ ଚେଷ୍ଟା କଲେ ମାନେ ମତେ ପୁରା ସମ୍ପୂର୍ଣ୍ଣ ପେଟେଇକି ପାରେଇବାକୁ ପଡ଼ିବ। ଆଉ ବାହାରୁ ମୁଁ ଯେତିକି ଦେଖିପାରୁଛି, ଚୁଲିଟିଏ ଅଛି, ତା ସହିତ ସେଠି କରେଇଟିଏ ଦେଖିପାରୁଛି, ଆଉ ସେଇଠି କାନ୍ଥ ଆଉ ଛୋଟ ଭାଡ଼ିଟେ। ଆଉ ଏପଟେ ତାଙ୍କର ରହିଛି କିଛି କପଡ଼ା ଆଉ ଇଏ। ଏଇ ତଳେ ଶୋଉଛ ନା? ଏଇଠି ତଳେ ଶୋଉଛନ୍ତି ଚାରି ମା ଛୁଆ। ଆଉ ତାଙ୍କ କହିବା କଥା ହେଲା ଯେ ପାହାଡ଼ କଟିକି ଯେତିକି ଯେତିକି ସମ୍ଭବ ସେତିକି ଇଏ କରୁଛନ୍ତି, ଏମିତି ପରିବାର। ଆଉ ରହିଲା ଉପର କଥା, ଉପରଟା ତାଙ୍କର ଛଣରେ ଛାଇ ଦେଇକି ପାଣିରୁ, ମାନେ ବର୍ଷା ପାଣିରୁ ସୁରକ୍ଷା ପାଇବା ପାଇଁ ଉପରେ ଦରିଟେ ଦେଇଛନ୍ତି। ମାନେ ଏମିତି ବି ଏଇ ଜିନିଷଟା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ମାନେ ଏତେ ଘର ବୁଲିଛି, ଆଦିମ ଜୁଆଙ୍ଗ ଜନଜାତିଙ୍କ ଘର ବୁଲିଛି, ଆଉ ଆଦିମ ପାଉଡ଼ି ଭୂୟାଁ ଜନଜାତିଙ୍କ ଘର ବୁଲିଛି, କିନ୍ତୁ ଏଇଟା ମୋର ମାନେ ଏଇଟା ନୂଆ ହିଁ ଦେଖୁଛି, ଏମିତି ଦେଖିନଥିଲି। ଆଉ ଏଠୁ ବାହାରିବାଟା ମୋ ପାଇଁ ବି କଷ୍ଟ ହେଉଛି। ଦେଖନ୍ତୁ ଏଇ ଯେଉଁ ଏତିକି ବଡ଼ ଇଏଟରେ ମୋ ଦ୍ୱାରା ମୁଁ ପାରେଇ ପାରିଲିନି, ମୋ ଦ୍ୱାରା ସମ୍ଭବ ହେଲାନି। ମୁଁ ତେଣୁ ବାହାରେ ରହିକି ଯେତିକି ସମ୍ଭବ ହେଲା ସେତିକି ଦେଖେଇ ପାରିଲି ଆପଣଙ୍କୁ। ଦେଖିଲା ପରେ ଶବ୍ଦ କିଛି ନାହିଁ କି ମୁଁ କିଛି ଭାବିବି ବି, ମାନେ ଭାବନାରେ ଆଉ କିଛି ଆସୁନି। ଇଏ ହେଲା ତାଙ୍କ ଘର। ବଡ଼ ଛୁଆ କ'ଣ କରୁଛି? କିଏ ଆସିଲ ଆସିଲ ଆସିଲ। ଇଏ ହେଲା ବଡ଼ ଛୁଆ। କ'ଣ ନା ବାବା? କ'ଣ? ଗୋକୁଳ। ବାପା ଆସନ୍ତି ନାଇଁ? କଥାବାର୍ତ୍ତା ହୁଏ ବାପା ସାଙ୍ଗରେ? କଥାବାର୍ତ୍ତା ବି ନାହିଁ। ଇଏ ହେଲା ଗୋକୁଳ। ପାଠ ପଢିଛ କେତେ ପର୍ଯ୍ୟନ୍ତ? ଗାଁ ସ୍କୁଲ ପର୍ଯ୍ୟନ୍ତ ପଢିଥିଲ ବୋଧେ? ତାପରେ ଏବେ ଏବେ ଏଇଠି ହିଁ ରହୁଛ? ଏ କେତେ ଭାଇ ତମେ? ତିନି ଭାଇ ଜଣେ ଭଉଣୀ। ତମେ ବି ଏଇଠି ରହୁଛ? ଇଏ ହେଲା ବଡ଼ ଛୁଆ। ଭଗବାନ ୟାକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏବଂ ଇଏ ହିଁ ସଂସାର, ୟା ପରେ ୟା ଦାୟିତ୍ୱ ଆସିବ। ଆଉ ତମ ତଳେ ଯିଏ ସିଏ କ'ଣ କରୁଛି? ପଢୁଛି ବୋଧେ? ପଢୁ ବି ନାହିଁ ସାନଟା? ହଁ, ସାନ ତ ସେଠି ହାତ ଭାଙ୍ଗି ଯାଇଛି ଦେଖିଛି। ଆଉ ଝିଅ? ଇଏ ଝିଅ କାଇଁ? ଗାଁ ସାହିରେ ଅଛି। ଝିଅ ହେଲା ଗାଁ ସାହିରେ ଅଛି। ଏଠି ରହୁଛନ୍ତି ଏମାନେ।